ପତ୍ରମୋଡ଼ା ପୋକ ଧାନ ଫସଲର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖାଯାଉଥିବା ପୋକ। ମାତ୍ର ଅଧିକ ଯବକ୍ଷାରଜାନ ସାର ପ୍ରୟୋଗ ଦ୍ୱାରା ଏହା ଏକ ମୁଖ୍ୟ ପୋକରେ ପରିଣତ ହୋଇଛି। ଏହା ଧାନର ଏକ ମୁଖ୍ୟ ପୋକ ଅଟେ। ଏହି ପୋକର ଆକ୍ରମଣ ଦ୍ୱାରା ପତ୍ରରେ ଲମ୍ବାଳିଆ ଧଳା ଦାଗ ଦେଖାଯାଏ। ଏହାର ସଂକ୍ରମଣ ବୃଦ୍ଧି ଅବସ୍ଥାରୁ କେଣ୍ଡା ବାହାରିବା ଯାଏ ରୁହେ। ଏହାର ଶୁକ ପତ୍ରର ଦୁଇ ଧାରକୁ ମୋଡ଼ି ପାଟିରୁ ନିର୍ଗତ ଲାଳ ଦ୍ୱାରା ବାନ୍ଧିଦିଏ। ବାନ୍ଧିବା ସମୟରେ ଏହାର ମୁହଁ ଖୁବ୍ ଚଞ୍ଚଳ ଚାଲେ। ଶୁକ ପତ୍ରକୁ କୋରି ଖାଏ ଓ 15-25 ଦିନ ମଧ୍ୟରେ ପିପାରେ ପରିଣତ ହୁଏ। ଏହାର ପ୍ରଜାପତି ଦେଖିବାକୁ ବଡ଼ ଓ ଡେଣାରେ ଢେଉ ଢେଉକା କଳା ଦାଗ ଥାଏ। ଏହି ବୃତ୍ତଚିତ୍ର ପାଇଁ ରାଇଚୁର ଧରୱାଡ଼ କୃଷି ବିଶ୍ୱବିଦ୍ୟାଳୟକୁ କୃତଜ୍ଞତା ଜଣାଉଛୁ।